ମନରେ ପ୍ରଶ୍ନ ଯେ ହଜାର ଉତ୍ତର ସନ୍ଧାନେ ଆମ ଏଇ ମନ ଅନ୍ଧ ପରି କାହିଁ ହେବ ଧବମାନ ସବୁ ସମାଧାନ ଆମରି ବିଜ୍ଞାନ। ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭମ, ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମ ମୁଣ୍ଡାନ ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏକ ସୁନ୍ଦର ବୈଜ୍ଞାନିକ ଭିତ୍ତିକ ନାଟ୍ୟଟିଏ ଯାହାର ନାମ ହେଉଛି ସ୍ମାର୍ଟ ଘର ସ୍ମାର୍ଟ। ତେବେ ଆସନ୍ତୁ ଆମେମାନେ ସମସ୍ତେ ମିଶିକି ନାଟ୍ୟଟିକୁ ଉପଭୋଗ କରିବା। ସ୍ମାର୍ଟ ଘର ସ୍ମାର୍ଟ। अरे सोना भाई कौन मो मारे के नते करे जातो आउ कौन है जी मन तो कर तो नहीं कौन कहबे राजू भाई एथरा भी तो फसल को उजड़ी गले। हां आमे तो चासी चाष करिवार त हम बेउसा आज काली चाष करिवा बहुत कष्ट करे नहीं कि केतोळे वर्षा होती तो जल्दी वर्षा होती तो असल वर्षा खाली कोन सेति की तो मत मोर फसल नष्ट कर दो सारा तो जो हो गला परिश्रम करू छी কিন্তু ফল কিছু নাই কেমিতে পরিবার চলাইবে গো। हां हमर रे चासी मन तो एवढं सा हां हो मन तो कोन ना असले अरे सोना भाई राजू भाई कौन होई एते मन कर पड़छ ଆଉ କଣ କହିବେ ଭାଇ ଏଇ ତ ଫସଲ ଚିନ୍ତା ଆଉ ଆମେ ଏତେ ପରିଶ୍ରମ କରୁ छी ହେଲେ ଫସଲ ସବୁ ନଷ୍ଟ ହୋଇ ଯାଉଛି। हां मु भी गोटे কথা ଭାବୁଥିଲି ଚାଷ ତ ସହଜ ଆଉ ସଫଳ କରିବାର କିଛି ଉପାୟ ଜାଣିଲି ଆଉ ଫସଲ କରିବାକୁ ପଡସ ନାହିଁ। अरे राजू काका ओसा कहू कि एते पोखरा बसला परि लागुछ अरे मां तू एमिलार कोन करू के उन्नत देखि पाछी कौन मत चिन्ह करना एपरा हम राधा को पाई बुझिया। अरे ना एपर सुधी दिले बाहर रही पाठ पढुछु आज कोन गां बसली कि हां काका विद्या विषय पढुछु आज पर सैठी पाई खेत को बुझिया को आसीथि प्रযুক্তি বিদ্যা कोन आमे तो जानि प्रयुक्ति विद्या चाषीमान को साग चूसी कर सहायक हुए तो हम परिवेश सुरक्षा Hey. କାଲି ପରା ଆମ ଗ୍ରାମକୁ କୃଷି ବୈଜ୍ଞାନିକ ଆସିବେ ସିଏ ଆପଣମାନଙ୍କୁ ଏହି ବିଷୟରେ ଭଲ ଭାବରେ ବୁଝାଇ ଦେବେ। ସେଇ କଥା ପାଇଁ ମୁଁ ଆଜି ସରପଞ୍ଚଙ୍କ ପାଖକୁ ଆସିଥିଲି। ହଉ ଠିକ ଅଛି ଆଜି ଆପଣ ହଉ ଯା କଣ କହୁଛ ଆପଣେଇବା ଆଉ ଦେଖିଲେ ଭଲ ହଉ ଆରେ ନମସ୍କାର ନମସ୍କାର ଇଏ ସମସ୍ୟାର ସମାଧାନ ପାଇଁ ପୁଣି ସବୁବେଳେ ଚେଷ୍ଟା କରୁଛୁ। ହେଲେ ଆଜିକାଲିର ଜଳବାୟୁ ପରିବର୍ତ୍ତନ ଯୋଗୁଁ
ଆସିବେ। ଆପଣଙ୍କ ସମସ୍ୟାର ସମାଧାନ ପାଇଁ ମୁଁ ଅଛି। ମୁଁ ଆପଣଙ୍କୁ ସବୁ ବୁଝାଇଦେବି। ଦିଅନ୍ତୁ ଆପଣଙ୍କ ସ୍ମାର୍ଟଫୋନ୍ ଦିଅନ୍ତୁ। ହଁ ନିଶ୍ଚୟ। ଦେଖନ୍ତୁ ଏଇଟା ହେଉଛି କୃଷି ଆପ। ଏଥିରେ ଆପଣ ସବୁ ତଥ୍ୟ ଜାଣିପାରିବେ। କୃଷି ନିଜର କ୍ଷେତର ସ୍ୱାସ୍ଥ୍ୟ ରଖିପାରିବ। କୀଟପତଙ୍ଗ ଆକ୍ରମଣ କିମ୍ବା ସାର ଖତ କେଉଁଠି କେତେବେଳେ ଅଭାବ ଇଏ ଆପଣଙ୍କୁ ଠିକ୍ ସମୟରେ ସଚେତନ କରିବ। ଆଉ କ'ଣ ଶିଖୁଥିଲୁ? ହଉ ମୁଁ ଆଗ ମ୍ୟାଡ଼ାମକୁ ଛାଡ଼ି ଆସେ, ତାପରେ ଆପଣଙ୍କୁ ଭଲ ଭାବରେ ବୁଝାଇଦେବି। ଆପଣମାନେ ଜମାରୁ ବି ବ୍ୟସ୍ତ ହେବେନି। ଆମେମାନେ ଆପଣଙ୍କ ପାଖରେ ଅଛୁ। ଆପଣମାନଙ୍କର କିଛି ସୁବିଧା ଅସୁବିଧା ହେଲେ ଆମକୁ ଜଣାଇବେ। ନମସ୍କାର। ହଁ ବା ସବୁ ସେଇ ଝିଅ ରାଧା ସକାଶେ ଆମକୁ କେତେ କ'ଣ ବୁଝେଇ ଦେଇ ଯାଇଛି ଆଉ। ଆରେ ଏ କ'ଣ ଚାରିଆଡ଼େ କଳା ଅନ୍ଧାର ହେଇଗଲାଣି। ବୋଧେ ବର୍ଷା ହେବ ନା କ'ଣ? ଯଦି ବର୍ଷା ହେବ ଯିବା ରାତିରେ। ଆପଣଙ୍କ ଜମିର ସବୁ ସୂଚନା ଜାଣିପାରୁଛି। କେଉଁଠି କେତେବେଳେ କେଉଁ ପରିମାଣରେ ଖାଦ୍ୟ ଓ ସାର ଆବଶ୍ୟକ ମୁଁ ସବୁ ଦେଖିପାରୁଛି। ଏହା କ'ଣ ସମ୍ଭବ? ଏତେ କଥା ଜାଣୁଛୁ କାହିଁ ଆମ ପାଇଁ ଜାଣିନି। ଏଇଟା ପରା ସ୍ମାର୍ଟ କୃଷି। ଆରେ ଏ କ'ଣ ଚାରିଆଡ଼େ କଳା ଅନ୍ଧାର ହେଇଗଲାଣି। ବୋଧେ ବର୍ଷା ହେବ ନା କ'ଣ? ଯଦି ବର୍ଷା ହେବ ଏ ମୋ ଫସଲ ସବୁ ଉଜୁଡ଼ିଯିବ। କ'ଣ କରିବି ମୁଁ? ଆରେ ବ୍ୟସ୍ତ ହୁଅନା ମଉସା। ତମ ଜମିରେ ପରା ସେନ୍ସର ଲାଗିଛି। ସେ ନୋଟିଫିକେସନ ଦେଇ ତମକୁ ସତର୍କ କରିଦେଲେ ଆମେ ବର୍ଷା ସବୁ ଠିକ୍ ହେଇଯିବ। ଚାଲ ଆମେ ଏବେ ଯିବା। ଆରେ ମୁଁ ତ ବର୍ବାଦ ହେଇଯିବି। ଯଦି ବର୍ଷା ଯୋଗୁଁ ମୋ ଫସଲ ସବୁ ଉଜୁଡ଼ିଯିବ ଏ ସବୁ କାମ ମୁଁ ମାନିବି କ'ଣ? କିପରି ସୁଝିବି? କ'ଣ କରିବି ମୁଁ? ବୁଝିଯିବି। ଘରର ଦୃଶ୍ୟ। ଝିଅଟି ଭାଇ ଦେଖୁଛୁ ତ ଆମର କେତେ ସୁନ୍ଦର ଫସଲ ହେଇଛି। ଆମର ଏ ବର୍ଷ ସବୁଠାରୁ ଭଲ ଫସଲ ହେଇଛି କାରଣ ସେ ଝିଅ ରାଧା ସକାଶେ ସେ ଆମକୁ କେତେ କ'ଣ କହିଦେଇ ଯାଇଥିଲାନି ଯେ ଆମର ସୁନ୍ଦର ଫସଲ ହେଇଛି ଏଥର। ଆରେ ରାଜୁ ଭାଇ, ରାମ ଭାଇ, ତୁମର ତ କେତେ ସୁନ୍ଦର ଫସଲ ହୋଇଛି। ଆମ ଗାଁର ରାଧୁଆ, ମାଧୁଆ, ସୌମ୍ୟା ସମସ୍ତଙ୍କର ତ ଫସଲ ନଷ୍ଟ ହୋଇଯାଇଛି। ହେଲେ ତୁମ ଜଣେ ଫସଲ କେମିତି ଭଲ ଅଛି? ତୁ ତ ଆମ କଥା ଶୁଣିଲୁନି। ସ୍ମାର୍ଟଫୋନକୁ ୟୁଜ୍ କରୁନି। ତୋର କେମିତି ଭଲ ଫସଲ ହବ? ମୁଁ ହତଭାଗ୍ୟ ସେ ଝିଅ କଥା ବିଶ୍ୱାସ କଲିନି। ଦେଖ ମୋ ଚାଷ କେମିତି ଉଜୁଡ଼ି ପଡ଼ିଛି। ହଉ ତୁ ଗୋଟେ କାମ କର ଏଇ ବର୍ଷ ସ୍ମାର୍ଟ କୃଷିକୁ ଆପଣେଇ ଦେ ଦେଖିବୁ ତ ସବୁଠାରୁ ଭଲ ଫସଲ ହବ। ହଉ ଚାଲ ଏ ବିଷୟରେ ଟିକେ ସମସ୍ତଙ୍କୁ କହିଦେଇକି ଆସିବା। ହଁ ସବୁ ଧାର୍ଯ୍ୟ ସମ୍ଭବ ହେଇଛି ନା। ହଉ ଚାଲ। ସରପଞ୍ଚ ବାବୁ ନମସ୍କାର। ନମସ୍କାର। ଆରେ ଭାଇମାନେ ତୁମେମାନେ ସବୁ ଏକାଠି କ'ଣ ହୋଇଛି କି? ଆଉ କି ଅଛି କ'ଣ ଫସଲ କହୁଛ ନା କ'ଣ? ସତରେ ଆମର ଏ ବର୍ଷ ସବୁ ଫସଲରେ ଏ ବର୍ଷ ଆମର ସବୁଠୁ ଭଲ ଫସଲ ହେଇଛି। ନାଇଁ ମ ସତରେ ଚାଲୁନାହାନ୍ତି ଦେଖିବେ। ତମ କଥା କ'ଣ? କ'ଣ କରିବା ମୁଁ? ଏଥର ମୋ ସବୁ ଫସଲ ଉଜୁଡ଼ି ଯାଇଛି। ତୁ କହୁଛ ସେମାନେ କହୁଛନ୍ତି ସେ କୁଆଡ଼େ ସ୍ମାର୍ଟ କୃଷି ଆସିବା ଦ୍ୱାରା ତାଙ୍କର ଭଲ ଫସଲ ହେଉଛି। ଆଉ ତୁମେ ତ ସ୍ମାର୍ଟ କୃଷିକୁ ଆପଣେଇଲେ। ତୁମେ ତ ଠିକ୍ ଭଲ ଫସଲ ହେଉଛି ନା। ଚାଲ ଚାଲ ଫସଲ ହେଇଯିବା। ନାଇଁ ଆଲୋ ରାଧା ତୁମେ ଆସିଲୁଣି? ଚାଲ ଚାଲ ଯିବା। ସରପଞ୍ଚ ବାବୁ ଏଇଠି ଆସନ୍ତୁ ଏଇପଟେ